ଜେଡି ରିଭିଲର ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦିଓ ଆମ ଚାରିପାଖରେ ଅନେକ ଗୁଡ଼ିଏ ରହସ୍ୟ ଘେରି ରହିଛି, ତଥାପି ଯଦି ଆମେ ଆଧୁନିକ ମଣିଷର ଅନ୍ୱେଷଣର ଫର୍ଦ୍ଦ ଲେଉଟାଇବା, ତାହେଲେ ଆମ ନଜରକୁ ଏମିତି କିଛି କଥା ଆସିବ, ଯାହା ଜାଣିବା ପରେ ଆମେ ସ୍ତବ୍ଧ ହୋଇଯାଇପାରନ୍ତି। ତେବେ ସବୁଥର ପରି ଏହି ଭିଡ଼ିଓରେ ମଧ୍ୟ ଆମେ ଆପଣଙ୍କୁ କିଛି ନୂଆ ଏବଂ ନିଆରା କଥା ଜଣାଇବା ଉଦ୍ଦେଶ୍ୟରେ ଅଛୁ। ତେବେ ଆଜିର ଏହି ଭିଡ଼ିଓର ମୁଖ୍ୟ କଣ୍ଟେଣ୍ଟଟି ହେଉଛି ଏରିଆ 51। ଆପଣମାନେ କେବେ କୌଣସି ଅଲଗା ଗ୍ରହର ପ୍ରାଣୀଙ୍କର ପୃଥିବୀକୁ ଆସିଥିବାର ଶୁଣିଛନ୍ତି କି? ଏହା ହୁଏତ ଆପଣଙ୍କୁ ଏକ ମନଗଢ଼ା କାହାଣୀ ଭଳି ଲାଗୁଥାଇପାରେ, କିନ୍ତୁ ଏହା ସତ ଯେ ବହୁ ପୂର୍ବରୁ ୟୁଏଫ୍ଓ ମାନେ ପୃଥିବୀକୁ ଆସିଥିଲେ। ତେବେ ୟୁଏଫ୍ଓର ଫୁଲ୍ ଫର୍ମ ହେଉଛି ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟସ୍। ତେବେ ଆସନ୍ତୁ ଜାଣିବା, ୟୁଏଫ୍ଓ ମାନଙ୍କ ସହିତ ଏରିଆ 51ର କ'ଣ ରହିଛି ସମ୍ପର୍କ। ସର୍ବପ୍ରଥମେ ଆମେ ଯଦି ଏରିଆ 51 ବିଷୟରେ ଜାଣିବା ପାଇଁ ଚାହିଁବା, ତେବେ ଜାଣି ରଖନ୍ତୁ ଯେ ଆମେରିକାର ନେବାଡ଼ାଠାରେ ଥିବା ଏହି ଜାଗାର original name Nevada Test and Training Range। ଏହି ଜାଗା ଭିତରକୁ ସାଧାରଣ ଲୋକଙ୍କର ଯିବା ତ ଦୂରର କଥା, ଏହାର ଆଖପାଖରେ ବୁଲିବା ମଧ୍ୟ ନିଷେଧ। ଏଠାରେ ଆମେରିକା ତା'ର ସୈନ୍ୟମାନଙ୍କୁ ଗୁପ୍ତ ଭାବରେ ପ୍ରଶିକ୍ଷଣ ଦେଇଥାଏ। ତେବେ ଏହି କଥା ହେଉଛି 1997 ମସିହାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଏମିତି ଅନେକ ଏରିଆ ତିଆରି କରି ଏଠାରେ ମିସାଇଲ୍ ଟେଷ୍ଟ କରେ। ତେବେ ଏରିଆ 51 ସେହି ଏରିଆମାନଙ୍କ ମଧ୍ୟରୁ ଅନ୍ୟତମ। କୁହାଯାଏ ଯେ 1947 ମସିହାରେ ଏଠାରେ ୟୁଏଫ୍ଓ ମାନଙ୍କର ଏକ ବିମାନ କ୍ରାସ୍ ହୋଇଥିଲା ଏବଂ ସେହି ଦୁର୍ଘଟଣାରେ ଏକ ଏଲିଆନ୍ ଧରାଯାଇଥିଲା, ଯାହାକୁ ନେଇ ଆମେରିକା ଏବେ ବି ରିସର୍ଚ୍ଚ କରୁଛି। ଏହି ଜାଗାକୁ ଦୁନିଆର ସବୁଠାରୁ ବଡ଼ ରହସ୍ୟଜନକ ଜାଗା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ବେୟର ବୁଶମ୍ୟାନ୍ ନାମକ ଏକ ସାଇଣ୍ଟିଷ୍ଟ ଏହି କଥା ଉପରେ ଏକ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ମନ୍ତବ୍ୟରେ ଏରିଆ 51ରେ ଏଲିଆନ୍ ଉପରେ ଚାଲିଥିବା ରିସର୍ଚ୍ଚ ବିଷୟରେ ସେହି କହିଥିଲେ। ତେବେ ନାସା ଏହାକୁ ସମ୍ପୂର୍ଣ୍ଣ ମିଛ ବୋଲି ଘୋଷଣା କରିଥିଲା। ଯଦିଓ ଅନ୍ୟ କିଛି ଲୋକ ଏହାର ରହସ୍ୟକୁ ଜାଣିବା ପାଇଁ ଚେଷ୍ଟା କରିଥିଲେ, ହେଲେ ସମସ୍ତେ ବିଫଳ ହୋଇଥିଲେ ଏବଂ ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି। ଧନ୍ୟବାଦ। ଯଦି ଆଜିକା ଭିଡ଼ିଓରେ ଆପଣ କିଛି ନୂଆ କଥା ଜାଣିବା ପାଇଁ ପାଇଥିବେ, ତେବେ ଦୟାକରି ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଏରିଆ 51 ପଛରେ ଥିବା ଏହି ରହସ୍ୟରେ କ'ଣ କିଛି ସତ୍ୟତା ଅଛି ନା ଏହା କେବଳ ଏକ ଗୁଜବ, ଆମକୁ କମେଣ୍ଟ କରି ଜଣାଇବେ। ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।